বুড়ি অঞ্চলর অবহেলা স্মৃতির এটা দুই নম্বর ভিডিও এ আউ এই ভিডিওরে আমি দেখবারকে পাইমা মুরার মা মাহেশ্বরী মন্দির। তো এটা বড়িয়া বড়িয়া ভিডিও ভাল লাগে টুরিস্ট মেয়র ইউটিউব চ্যানেলকে সাবস্ক্রাইব করুন। মাহেশ্বরী মন্দির তো ফিলহাল আমি ইয়াদি মাহেশ্বরী মন্দির নিকে যাচ্ছি, সে সামনে অছে। কত দূরি হবা হো? কত দূরি হবা? এক দুই কিলোমিটার হওয়া পাই লাগুছে। সামনে অছে, আমি আগে ইহাদি যা মাহেশ্বরী মন্দির নিকে। দশ মিনিট রাস্তা নি ডঙ্গাটি গলে। ওকে, বক মানে অনেকটা সব নি হো। কেতে পেন অছে গাইন? বলে গেলে ডঙ্গা কেন্দা করবো না হো। ସବୁଆଡ଼େ ଲଟା ଅଛେ ଫିଲହାଲ, ବର୍ଷାର ଟାଇମରେ ବଙ୍କ ମାନେ ଅଛନ୍। ଆଉ ଜାଗାକେ ଯାଉ ଦେଖ ଟିକେ, ଆଉ ଅନୁଭବ କରିବା ଲାଗି ଚେଷ୍ଟା କରୁ କି ବୁଢ଼ୀ ହେବାର ଆଗଲିନ ଆମର ଯେନ୍ ମହନତଟା ବନ୍ଧା ହେବାର ଆଗଲିନ ଲୋକମାନେ ଇନ ଯେନ୍ତା ଯେନ୍ ଟାଇମ୍ରେ ରହୁଥିବେ ସେମାନଙ୍କେ କେନ୍ତା ଫିଲ୍ କରୁଥିବେ ସେଟାକେ ଟିକେ ଅନୁଭବ କରିବା ଲାଗି ଆମେ ଚେଷ୍ଟା କର୍ମା। ବୁଢ଼ୀ ଅଞ୍ଚଳର ଲୋକମାନେ ଆମର ଗାଁରେ ବି ରହେସନ୍, ଆଉ ତାଙ୍କର ମୁହଁ ଥିଲା କି ଇ ଯେନ୍ ଏରିଆଟା ଥିଲା ମୁରାର, ମୁରାର ମନ୍ଦିର ଏଇଟା ଚାଷ ଲାଗି ବହୁତ ବଢ଼ିଆ ଜାଗା ଥିଲା। ଆଉ ମ୍ୟାଟ୍ଟା ଉର୍ବର ମ୍ୟାଟ୍ ଥିଲା, ତ ଚାଷ ବି ହେନ୍ତା ବଢ଼ିଆ ହେଉଥିଲା ଇନ। ତ ସେମାନେ ଏ ଜାଗାକେ ସୋର୍ କରିକରି ଇହାଦି ବି କାନ୍ଦି ପକାସନ୍ ସେମାନେ। ତ ମୁଇଁ ବୁଝିପାରୁଛେ ଆସେ ନି ଜାଗାକେ ଆସିଲା ପରେ କି କାହିଁ ଲାଗି ସେମାନେ ଏତିକି ଦୁଃଖ କରସନ୍, କି ବୁଢ଼ି ହେଲା ପରେ ତାହାକୁ କେତେ ବାଧିଛେଟା। ଆଉ ଏନ୍ତା ଜମି ଆମର ଏରିଆ ସିନା ନ, ଇନ ପଥରଟି ଖୋଜିଲେ ବି ନି ମିଳେ, ସବୁଆଡ଼େ ଖାଲି ମାଟି ମାଟେ। ଓଆ, ଆଣ୍ଠି ଆଣ୍ଠି ପାନ୍ ଫିଲହାଲ ଭରି ହେଇଛେ। ତାର ତ ଖରା ମାସ ଇନ ପାନ୍ ଶୁଖି ଦେସି କେନ୍ତା ହେ ହୋ? ଖରା ମାସେ ପୁରା କାଦୁ ଅଛି ରେ। ମନ୍ଦିର ଭିତରକେ ଘୁସବାର ଲାଗି ଚେଷ୍ଟା ଟ୍ରେଲ ମାରୁଛନ୍ ଯେ ବାକି ଜଙ୍ଘେ ପାଇଁ ନେଇଯାଉଛେ, ମ୍ୟାଟ୍ଟା ପୁରା ଚିପଚିପା ଅଛି ହେଲା। ତ ଏଥିର ଲାଗି ଭଲସେ ଢୁକିନି ମନବା ଭିତରକେ, ନୀଲୁ ଅଛନ୍ ପଇସାଇଟା ଯାଇଛନ୍। ହ୍ୟାଲୋ ନୀଲୁ, ତମ ଲେଗାକେ ଆସ। ହ୍ୟାଲୋ ତୁମେ ଓ କାନ୍ତି ଚଢ଼ିଛନ୍, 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 ନୀଲୁ ଚଢ଼ିଛନ୍ ପଥର କି କେନ୍ତା ହେଇଛି ଚଢ଼ିଛନ୍ ପିଲା। କେନ୍ ଗଛ ଲିଆ ଆଉ ଚୁନ୍ ଥି ବନିଛି? ସିମେଣ୍ଟ ନି ଲାଗି? ନି ଲାଗି। ଆଉ ଯେତ୍କି ପାଣି ଥିଲା ବି ନା ମାନେ ନିଦ ହେତି ଗଲେ ସେତିକି ବଡ଼ ସେଲା ନଛି ହୋ ବାଲ। ତ ଆମେ ଫିଲହାଲ ମନ୍ଦିର, ମନ୍ଦିର କାଣ କହିସନ ଇଟା କେ ହୋ? ଇଟା ଯେନ୍ ଥିସି ଛାଡ଼, ତାର ପଡ଼ଛି ଏକ ଯେ ନାଇଁ ଉତରେ, କାହିଁ ନାଇଁ ଉତରେ ଦେଖୁଛେ ଆଦି ଏତକି ଦୂର ଜାଗା ହେଇଟା ପଥର ଯେନ୍ ଅଛି କେ ଏତକି ଏତକି ଦୂରିଆ ଯାଏ ଇଟା ସିମେଣ୍ଟ। ତ ଆମେ ମନ୍ଦିରର ପୁରା ପାସ୍କେ ପଳେଇଛୁ ଏଛେ ନା ମନ୍ଦିର ନିକେ ନୀଲୁ ବି ଆସିଗଲେ ଆମେ ତ କାଣ ଗୋଟେ ସେ ହଲିଉଡ଼ ଫିଲ୍ମ ପଳେଇଛୁ ଲାଲା ନ ଯେନ୍ ଯଦ ମନ୍ଦିର ଭିତର ପୁରା ସବୁଆଡ଼େ ପାଇନ ବାହାରି
ଇ ଭିତରେ ଆମର ସେ ଅଗ୍ନି ମୂର୍ତ୍ତିଟା ଥିବ ନି ବାହାରୁ ଲେ ଆମେ ଯାହା ବୋଲେ ପୁରୀ ଅଞ୍ଚଳର ଗୋଟେ ମନ୍ଦିର ମାହେଶ୍ୱରୀ ମନ୍ଦିର ଖରା ଅଛନ୍ତି ଥିଲା ଏଇଟା ବହୁତ ପୁରୁଣା ମନ୍ଦିର ମାନେ ଗୋଟେ ଗାଁରେ ଥିଲା ଜୁହ୍ନା ନଦୀ ବୋଲି ମାନେ ଇଆଡ଼େ ଅଛେ ନଲିଆ ବୋଲସନ୍ ତାପରେ ଏଇଟା ବୁଡ଼ି ଯେତେବେଳେ ହେଇଛେ ଏଇଟା ପାଣିଟା ଭରି ଯାଇଛେ ପାଣି ଭରିଲା ପରେ ଏଇଟା ବୁଡ଼ି ଯାଇଛେ ଗାଁଟା ତାପରେ ଗାଁ ବାଲେ ଉଠିକରି ଅଲଗା ଗାଁକେ ପଳେଇ ଯାଇଛନ୍ ଏଇଟା ମୁରା ଗାଁ ଥିଲା ଏଇଟା ବହୁତ ମାନେ ପୁରୁଣା ମନ୍ଦିର ସବୁବେଳେ ଏନ୍ତା ପାଣି ଭରି ରହିଥିସି ସବୁବେଳେ ପାଣି ଭରି ରହିଥିସି ବହୁତ ମଜବୁତ ଅଛି ତ ଏଇ ମନ୍ଦିର ନ ତୁମର ଗାଁଟା କେତେ ଦୂରିଆ ପଡ଼ୁଛି ଏଇଟା ଯେନ୍ ଥେବ୍ରା ଗାଁଟା ଅଛି ଏଇଟା ବେଶୀ ସେ ବେଶୀ ଡଙ୍ଗାରେ ଆସିଲେ 15-20 କିଲୋ ମାନେ ମିନିଟର ରାସ୍ତା ଆଉ କିଲୋମିଟର ହିସାବରେ ଦେଖିଲେ 5 କିଲୋମିଟର ତ କେହି ଯଦି ଡଙ୍ଗାବାଲାକେ ଯଦି କିଏ ଆସବାରକେ ଚାହିଁବେ ବେଲେ କେନ୍ତା ଆସିପାରିବେ ଏଇ ଜାଗାକେ ଡଙ୍ଗାବାଲାକେ ଯେନ୍ତା ବି ଭଡ଼ା ଲାଗ୍ବା ଦେଇକରି ଏନ୍କେ ଆସିପାରିବେ ମାନେ ହେନ୍ତା ଏଭରେଜ୍ କେନ୍ତା ରେଟ୍ ନେସନ୍ ଏଭରେଜ୍ ହିସାବରେ ବେଲେ 500-700 ଏମିତି ନେବେ ବେଶୀ ତ ନେଇ ନିଅ ଆଚ୍ଛା ଛୋଟ ଡଙ୍ଗା ନାଇଁ ହଁ ଛୋଟ ଡଙ୍ଗା କେତେ ଲୋକ ବସି ବନ୍ସି ଲଗ୍ବ ଖେ ଡଙ୍ଗା ଥି 10 ଲୋକ 10 ଲୋକ ନାଇଁ ଭାଇ କେନ୍ତା ଖୋଲା ଥିଲା ଯେ ଖୋଲା କର ଗାଡ଼ିଟା ଟିକେ ଦେଖ ପାଣି ବେଶୀ ନାନ ତ ଇନୁ ସମାନ ଜମି ନେ ପୁରା ଏଇଟା ହୀରାକୁଦ ପାଣି ଢୁକି କରି ଏଇଟା ବୁଡ଼ି ଯାଇଛି କେନ୍ ବାବା ମଣ୍ଡପ ଓହୋ କେଁ ବାବା ଭେନ ରହୁଥିଲେ ଓହୋ ଆଚ୍ଛା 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 ବେଲେ ଏଛେନ୍ ହେନ୍କେ ଯିମା ତ ଏଛେ ବେଲେ ମାହେଶ୍ୱରୀ ମନ୍ଦିର ଭିତରକେ ଯେନ୍ ଢୁକନା କେନ୍ତା ଲାଗ୍ଲା ଟିକେ କହ ତ ମୁଇଁ ତ କେଭେ ନି ଢୁକିଛି ଏଇଟା ଫାର୍ଷ୍ଟ ଟାଇମ୍ ଢୁକିଲି ଆଉ ଦେଖିକରି ବହୁତ ଖୁସି ଲାଗ୍ଲା ଢୁକ୍ବାର ଆଗିଲିନୁ କେନ୍ତା ଲାଗୁଥିଲା ଢୁକ୍ବା ଲାଗୁନି ତ ପୁରା ଡର ହିଁ ଲାଗୁଥିଲା ମାନେ ଢୁକ୍ବାର ଲାଗି ମାନେ ଇଚ୍ଛା ନି ହେଉଛି ଲେକିନ୍ ଢୁକିଲା ପରେ ବହୁତ ବଢ଼ିଆ ଲାଗ୍ଲା ବେଲେ ଆଉ ମନ୍ଦିର ଭିତରେ ଟିକେ ଅନୁଭବ ଟିକେ ବତାଅ ଆଉ ମନ୍ଦିର ପୁରା ବହୁତ ବଢ଼ିଆ ଅଛି ପୁରା ଥଣ୍ଡା ଲାଗ୍ଲା ଭିତରଟା ଆଉ ଡର ବି ଲାଗ୍ଲା ଟିକେ ଡଙ୍ଗା କେନ୍ତା ରଖିଛୁଁ ଦେଖ ଟିକେ ଗୋଟା ପରେ ଆଉ ଆମର ଡଙ୍ଗାବାଲାର ଯେନ୍ ମାଲିକ ଅଛନ୍ ଆଲୋକ ଭାଇ ଥେବ୍ରାର ଅଛନ୍ ଯିଏ ବି ଆସିବ ତାହାକୁ କଣ୍ଟାକ୍ଟ କରିବ ଦେଇ ତମ ନମ୍ବର ଆଉ ବେଶୀ ବାର୍ଗେନିଂ ଫାର୍ଗେନିଂ କରିବ
बाबू जी।